ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆରତ ଏବଂ ଆପଣ ଦେଖୁଛନ୍ତି ଜ୍ଞାନ ଭଣ୍ଡାର ୟୁଟ୍ୟୁବ୍ ଚ୍ୟାନେଲ୍। ପୁଣି ଥରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଟପ୍ 10 ଜିକେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏମିତି ନଲେଜେବୁଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କଠାରେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଫଟାଫଟ ଆରମ୍ଭ କରିବା ଟପ୍ 10 ଜିକେ। ପ୍ରଥମ ପ୍ରଶ୍ନ, କେଉଁ ଭାରତୀୟ ମହିଳା ମହାକାଶଚାରୀଙ୍କର ମହାକାଶ ଯାନରେ ବିସ୍ଫୋରଣ ଯୋଗୁଁ ମୃତ୍ୟୁ ହୋଇଥିଲା? କେଉଁ ଭାରତୀୟ ମହିଳା ମହାକାଶଚାରୀଙ୍କର ମହାକାଶ ଯାନରେ ବିସ୍ଫୋରଣ ଯୋଗୁଁ ମୃତ୍ୟୁ ହୋଇଥିଲା? ଉତ୍ତର କଳ୍ପନା ଚାୱଲା। କଳ୍ପନା ଚାୱଲାଙ୍କର ବିସ୍ଫୋରଣ ଯୋଗୁଁ ମହାକାଶରେ ତାଙ୍କର ମୃତ୍ୟୁ ହୋଇଥିଲା। ଦ୍ୱିତୀୟ ପ୍ରଶ୍ନ, ଭାରତର କେଉଁ ଅଞ୍ଚଳରେ ଉଡ଼ନ୍ତା ଗୁଣ୍ଡୁଚି ମୂଷା ଦେଖାଯାଆନ୍ତି? ଭାରତର କେଉଁ ଅଞ୍ଚଳରେ ଉଡ଼ନ୍ତା ଗୁଣ୍ଡୁଚି ମୂଷା ଦେଖାଯାଆନ୍ତି? ଉତ୍ତର ହିମାଳୟ ଅଞ୍ଚଳରେ। ପୂର୍ବ କାଳରେ କେଉଁ ସ୍ଥାନର ନାମ ଥିଲା ସୁବର୍ଣ୍ଣ ଦ୍ୱୀପ? ପୂର୍ବ କାଳରେ କେଉଁ ସ୍ଥାନର ନାମ ଥିଲା ସୁବର୍ଣ୍ଣ ଦ୍ୱୀପ? ଉତ୍ତର ଇଣ୍ଡୋନେସିଆର ସୁମାତ୍ରା ଦ୍ୱୀପର ନାମ ଥିଲା ସୁବର୍ଣ୍ଣ ଦ୍ୱୀପ। ଚତୁର୍ଥ ପ୍ରଶ୍ନ, ତାମ୍ରଦ୍ୱୀପ କାହାକୁ କୁହାଯାଏ? ତାମ୍ରଦ୍ୱୀପ କାହାକୁ କୁହାଯାଏ? ଉତ୍ତର ସିଂହଳ। ସିଂହଳକୁ ତାମ୍ରଦ୍ୱୀପ ବୋଲି କୁହାଯାଇଥାଏ। ପଞ୍ଚମ ପ୍ରଶ୍ନ, କୋଟି ପରେ ଭାରତୀୟମାନେ କେଉଁ ସଂଖ୍ୟାକୁ ବ୍ୟବହାର କରନ୍ତି? କୋଟି ପରେ ଭାରତୀୟମାନେ କେଉଁ ସଂଖ୍ୟାକୁ ବ୍ୟବହାର କରନ୍ତି? ଉତ୍ତର ଅର୍ବୁଦ। କୋଟି ପରେ ଭାରତୀୟମାନେ ଅର୍ବୁଦକୁ ବ୍ୟବହାର କରନ୍ତି। ଗୋଟିଏ ବନ୍ଧାକୋବିରେ ଶତକଡ଼ା କେତେ ଭାଗ ଜଳ ଥାଏ? ଗୋଟିଏ ବନ୍ଧାକୋବିରେ ଶତକଡ଼ା କେତେ ଭାଗ ଜଳ ଥାଏ? ଉତ୍ତର 89 ଭାଗ। ଅମୃତଭଣ୍ଡା ଭିତରେ ଥିବା କେଉଁ ରସ ପ୍ରୋଟିନ୍କୁ ସହଜରେ ହଜମ କରିଦିଏ? ଅମୃତଭଣ୍ଡା ଭିତରେ ଥିବା କେଉଁ ରସ ପ୍ରୋଟିନ୍କୁ ସହଜରେ ହଜମ କରିଦିଏ? ଉତ୍ତର ପାପେନା ରସ। ଅଷ୍ଟମ ପ୍ରଶ୍ନ, ଜଣେ ବୟସ୍କ ଲୋକର ହୃତ୍ପିଣ୍ଡ କେତେ ଓଜନ ବିଶିଷ୍ଟ ହୋଇଥାଏ? ଜଣେ ବୟସ୍କ ଲୋକର ହୃତ୍ପିଣ୍ଡର ଓଜନ କେତେ ବିଶିଷ୍ଟ ହୋଇଥାଏ? ଉତ୍ତର ପ୍ରାୟ 300ରୁ 350 ଗ୍ରାମ। ପ୍ରାୟ 300ରୁ 350 ଗ୍ରାମ ବିଶିଷ୍ଟ ହୃତ୍ପିଣ୍ଡ ଓଜନ ହୋଇଥାଏ। ନବମ ପ୍ରଶ୍ନ, ସ୍ୱାଦ ବାରିବା ପାଇଁ ମନୁଷ୍ୟ ଜିଭରେ କେତେ କଳିକା ରହିଛି? ସ୍ୱାଦ ବାରିବା ପାଇଁ ମନୁଷ୍ୟ ଜିଭରେ କେତେ କଳିକା ରହିଛି? ଉତ୍ତର 3000 ସ୍ୱାଦ କଳିକା। ସ୍ୱାଦ ବାରିବା ପାଇଁ ମନୁଷ୍ୟ ଜିଭରେ 3000 ସ୍ୱାଦ କଳିକା ରହିଛି। ଦଶମ ପ୍ରଶ୍ନ, ପୃଥିବୀର ସବୁଠାରୁ ଲମ୍ବା ବେକ ଥିବା ପକ୍ଷୀଟି କିଏ? ପୃଥିବୀର ସବୁଠାରୁ ଲମ୍ବା ବେକ ଥିବା ପକ୍ଷୀଟି କିଏ? ଉତ୍ତର କାନାଡ଼ାର ଗେଣ୍ଡାଳିଆ ପକ୍ଷୀ। କାନାଡ଼ାର ଗେଣ୍ଡାଳିଆ ପକ୍ଷୀ ସବୁଠାରୁ ଲମ୍ବା ବେକ ଥିବା ପକ୍ଷୀ ଅଟେ।